ଆଜି ଆମେ ଆଲୋଚନା କରିବା ଯେ ବିଭିନ୍ନ ଉପାଧିରେ ପ୍ରସିଦ୍ଧ ଓଡ଼ିଆ କେଉଁ କବି କେଉଁ ଉପାଧି ପାଇଛନ୍ତି, ସେ ଉପରେ ଆଜି ଆଲୋଚନା କରିବା। ଆଜି ମୁଁ ଦେଖିଲି ଯେ ପିଲାମାନଙ୍କର ଅଧିକ ଏଇ ଉପରେ ଡାଉଟ୍ ହେଉଛି ଯେ ଫକୀରମୋହନ ସେନାପତି କେଉଁ ଉପାଧି ପାଇଛନ୍ତି, ମାନେ ବିଭିନ୍ନ ପ୍ରକାର କବି ସେ କେଉଁ କେଉଁ ଉପାଧି ପାଇଛନ୍ତି ପିଲାମାନେ ଜାଣିପାରୁନାହାନ୍ତି। ଏଇଠି ତାଙ୍କର ଭୁଲ ହେଇଯାଏ। ଦେଖିଥିବ ବଡ଼ ବଡ଼ ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେତେବେଳେ ଦେବାକୁ ଯାଆନ୍ତି ପିଲାମାନେ, ତାଙ୍କର କ'ଣ ହୁଏ, ଏଇ ଯେଉଁ ଓଡ଼ିଆରୁ ବି କିଛି କୋଶ୍ଚିନ୍ ଆସେ, ଗ୍ରାମାରରୁ ମଧ୍ୟ କିଛି କୋଶ୍ଚିନ୍ ଆସେ। ମୋ ଚ୍ୟାନେଲରେ ମଧ୍ୟ ସେସବୁ କ୍ଲାସ୍ ହେଉଛି, ଗ୍ରାମାର କ୍ଲାସ୍ ହେଉଛି, ସି ଟି ବି ଡ଼ି ଏସବୁ ଏକ୍ଜାମ୍ ପାଇଁ ଗ୍ରାମାର କ୍ଲାସ୍ ହେଉଛି, ଆଉ ଓଡ଼ିଆ ଯେତେ ସବୁ ଏକ୍ଜାମ୍ ପାଇଁ ସବୁ କ୍ଲାସ୍ ଚାଲିଛି। ଆଜି ମୁଁ ଆଣିଲି ଯେ କବିମାନେ କେଉଁ କବି ଆଉ କେଉଁ ଉପାଧି ପାଇଛନ୍ତି, ସେଇଟା ପିଲାମାନଙ୍କ ଡାଉଟ୍ ରହୁଛି। ସେଇ ଗୋଟିଏକୁ କ୍ଲିଅର୍ କରିବା ପାଇଁ ମୁଁ ଆଜି ଏ ଭିଡ଼ିଓଟି ଆଣିଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆପଣମାନେ ଏଭଳି ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିବନି, ଆପଣ ଜାଣିପାରିବେନି ମୁଁ କେତେବେଳେ କ୍ଲାସ୍ କରୁଛି, କେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ଷ୍ଟାର୍ଟ କରିବା ଯେ କେଉଁ କବି କେଉଁ ଉପାଧି ପାଇଛନ୍ତି, ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଦରକାର ହେଉଛି। ଭିଡ଼ିଓ ଆପଣ ଯଦି ସ୍କିପ୍ କରିଦେବେ ତ ବୁଝିପାରିବେନି କିଛି। ଦେ ପ୍ରଥମ କବି କିଏ ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତି କେଉଁ ଉପାଧି ପାଇଛନ୍ତି ନା ବ୍ୟାସକବିର ଉପାଧି ପାଇଛନ୍ତି। ତାଙ୍କୁ କୁହାଯାଇପାରୁଛି ଫକୀରମୋହନ ବ୍ୟାସକବି ଫକୀରମୋହନ ସେନାପତି ବୋଲି କୁହାଯାଇପାରୁଛି। ତାପରେ ଆମେ ଦୁଇ ନମ୍ବର କବିଙ୍କ ପାଖକୁ ଯିବା। ଦ୍ୱିତୀୟରେ କିଏ ଅଛନ୍ତି? ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କୁ କେଉଁ ଉପାଧି ଦିଆଯାଇଛି? ସ୍ୱଭାବ କବିର ଉପାଧି ଦିଆଯାଇଛି ଗଙ୍ଗାଧର ମେହେରଙ୍କୁ। ତାଙ୍କୁ କୁହାଯାଉଛି ଯେ ସ୍ୱଭାବ କବି ଗଙ୍ଗାଧର ମେହେର ବୋଲି କୁହାଯାଉଛି। ମନେ ରହିଲା ଏବେ ଯେ ଗଙ୍ଗାଧର ମେହେରଙ୍କୁ କେଉଁ ଉପାଧି ଦିଆଯାଇଛି ନା ସ୍ୱଭାବ କବିର ଉପାଧି ଦିଆଯାଇଛି। ତାପରେ ଆମେ 3 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ଉପେନ୍ଦ୍ର ଭଞ୍ଜକୁ କେଉଁ ଉପାଧି ଦିଆଯାଇଛି ନା କବି ସମ୍ରାଟର ଆଖ୍ୟା ଦିଆଯାଇଛି ବା ଉପାଧି ଦିଆଯାଇଛି। ଦେଖିଥିବ, ଶୁଣିଥିବ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି କୁହାଯାଇଥାଏ। ଏଇଟା ତୁମକୁ ଘୋଷିକି ମନେ ରଖିବାକୁ ପଡ଼ିବ, ଏଥିରେ କିଛି ବୁଝିବାର ନାହିଁ। ତୁମକୁ ଯେତେ ତୁମ ଘୋଷିକି ମନେ ରଖିପାରିବ, ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ତୁମର ବହୁତ ଭଲ ମାର୍କ ଆସିବ। ତାପରେ ଚତୁର୍ଥ କବି କିଏ ଅଛନ୍ତି ନା ବାଞ୍ଛାନିଧି ସେନାପତି। ବାଞ୍ଛାନିଧି ସେନାପତିକୁ କେଉଁ ଉପାଧି ଦିଆଯାଇଛି ନା କଳାନିଧି ଉପାଧି ଦିଆଯାଇଛି। ତାଙ୍କୁ କୁହାଯାଇପାରୁଛି ମଧ୍ୟ ଯେ କଳାନିଧି ବାଞ୍ଛାନିଧି ସେନାପତି। ପଞ୍ଚମ କବି କିଏ? ପଞ୍ଚମ କବି ହେଉଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ କୁହାଯାଉଛି ଭକ୍ତ କବି ମଧୁସୂଦନ ରାଓ। ତାହେଲେ ତାଙ୍କୁ କେଉଁ ଉପାଧି ଦିଆଗଲା ନା ଭକ୍ତ କବି ଉପାଧି ଦିଆଗଲା ମଧୁସୂଦନ ରାଓଙ୍କୁ। ତାପରେ ଆମେ ଆଗକୁ ବଢ଼ିବା। ଷଷ୍ଠ କବି ଆମର କିଏ ଅଛନ୍ତି 6 ନମ୍ବରରେ ନା ନିମାଇଁ ଚରଣ ହରିଚନ୍ଦନ। ତାଙ୍କୁ କେଉଁ ଉପାଧି ଦିଆଯାଇଛି ନା ବାଣୀକଣ୍ଠ ଉପାଧି ଦିଆଯାଇଛି। 7 ନମ୍ବରରେ କିଏ ଅଛନ୍ତି ନା ଭୀମ ଭୋଇ। ଭୀମ ଭୋଇଙ୍କୁ କେଉଁ ଉପାଧି ଦିଆଯାଇଛି ନା ସନ୍ଥ କବିର ଉପାଧି ଦିଆଯାଇଛି। ସନ୍ଥ କବି ଭୀମ ଭୋଇ ବୋଲି କୁହାଯାଉଛି ତାଙ୍କୁ। ତାହେଲେ କେଉଁ ଉପାଧି ଦିଆଯାଇଛି? ମନେ ରହିଗଲା ପିଲାମାନେ ସମସ୍ତଙ୍କର, ସନ୍ଥ କବିର ଉପାଧି ଦିଆଯାଇଛି। ତାପରେ ଆମେ ଆଗକୁ ବଢ଼ିବା ଯେ ନିରଞ୍ଜନ କର, ତାଙ୍କୁ କେଉଁ ଉପାଧି ଦିଆଯାଇଛି ନା ନିରଞ୍ଜନ କରଙ୍କୁ ଗାୟକ ଶିରୋମଣିର ଉପାଧି ଦିଆଯାଇଛି। ଗାୟକ ଶିରୋମଣିର ଉପାଧି ଦିଆଯାଇଛି। ରାଧାନାଥ ରାୟ, ଆମର ନବମ କବିର ନାମ ହେଉଛି କ'ଣ? ରାଧାନାଥ ରାୟ। ତାଙ୍କୁ କେଉଁ ଉପାଧି ଦିଆଯାଇଛି ନା କବିବରର ଉପାଧି ଦିଆଯାଇଛି। କବିବର ରାଧାନାଥ ରାୟ ବୋଲି କୁହାଯାଉଛି। ତାପରେ ଆମେ ଦେଖିବା ଡକ୍ଟର କୁଞ୍ଜବିହାରୀ ଦାସ, ତାଙ୍କୁ କେଉଁ ଉପାଧି ଦିଆଯାଇଛି ନା ଲୋକରତ୍ନର ଉପାଧି ଦିଆଯାଇଛି ଡକ୍ଟର କୁଞ୍ଜବିହାରୀ ଦାସକୁ। 11 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ଡକ୍ଟର ହରେକୃଷ୍ଣ ମହାତ୍ମ, ତାଙ୍କୁ କେଉଁ ଉପାଧି ଦିଆଯାଇଛି ନା ଉତ୍କଳର କେଶରୀ। ପଚରାଯିବ ଯେ ଉତ୍କଳର କେଶରୀ ଉପାଧି କାହାକୁ ଦିଆଯାଇଛି? କୋଶ୍ଚିନ୍ ଆନ୍ସର୍ କ'ଣ ଲେଖିବ? ଡକ୍ଟର ହରେକୃଷ୍ଣ ମହାତାବ। କୁ ଉତ୍କଳର କେଶରୀର ଉପାଧି ପ୍ରଦାନ କରାଯାଇଛି। ତାପରେ ଆମର 12 ନମ୍ବର କୋଶ୍ଚିନ୍ କ'ଣ, ମାନେ 12 ନମ୍ବର ଉପରେ ଆଲୋଚନା କରିବା ନା ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀଙ୍କୁ କେଉଁ ଉପାଧି ଦିଆଯାଇଛି? ନୃତ୍ୟ ପ୍ରବୀଣା ଉପାଧି ଦିଆଯାଇଛି। ତାପରେ ଆମର ତାପର କବିଙ୍କ ପାଖକୁ ଆଲୋଚନା କରିବା। ତାପର କବି କିଏ ଅଛନ୍ତି ନା ଜଗନ୍ନାଥ ଦାସ। ଜଗନ୍ନାଥ ଦାସ, ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା ଅତି ବଡ଼ି ଉପାଧି ଜଗନ୍ନାଥ ଦାସଙ୍କୁ ପ୍ରଦାନ କରାଯାଇଛି। ବୁଝିହେଲା? ଜଗନ୍ନାଥ ଦାସଙ୍କୁ ମଧ୍ୟ କୁହାଯାଉଛି କ'ଣ? ଅତି ବଡ଼ି ଜଗନ୍ନାଥ ଦାସ। ତାଙ୍କୁ ତାହେଲେ ଏଠି କେଉଁ ଉପାଧି ପ୍ରଦାନ କରାଗଲା ନା ଅତି ବଡ଼ି ଉପାଧି। ଏଠି କୋଶ୍ଚିନ୍ ଆସିବ ହେରି ଯେ ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ତେବେ କ'ଣ ଉତ୍ତର ଦେବ ନା ଅତି ବଡ଼ି ଉପାଧି ପ୍ରଦାନ କରାଯାଇଛି। ତାପରେ ତାପର କବି କିଏ ଅଛନ୍ତି? ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ରଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା ବିଶ୍ୱନାଥ ମିଶ୍ରଙ୍କୁ ଉତ୍କଳର ରତ୍ନର ଉପାଧି ପ୍ରଦାନ କରାଯାଇଛି। ବିଶ୍ୱନାଥ ମିଶ୍ରଙ୍କୁ ଉତ୍କଳର ରତ୍ନର ଉପାଧି ପ୍ରଦାନ କରାଯାଇଛି। ଜାଣିପାରିଲ? ତାପରେ ଅଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ ଗୀତ କବି, ଏଇଟା ହେଲା ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ କେଉଁ କବିର ଆଖ୍ୟା ଦିଆଯାଇଛି ବା କେଉଁ କବିର ଉପାଧି ଦିଆଯାଇଛି ନା ଗୀତ କବିର ଉପାଧି ଦିଆଯାଇଛି ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ। ସୁଭାଷ ଚନ୍ଦ୍ର ବୋଷ, ଏ କଥା ତ ଆଙ୍କ ନାଁ ତ ସମସ୍ତେ ଶୁଣିଥିବ ଯେ ଆଙ୍କୁ କେଉଁ ଉପାଧି ଦିଆଯାଇଛି ନା ନେତାଜୀ ଉପାଧି ଦିଆଯାଇଛି। ନେତାଜୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବୋଲି କହୁଛ, ତାହେଲେ ତାଙ୍କୁ କେଉଁ ଉପାଧି ଦିଆଗଲା ନା ନେତାଜୀର ଉପାଧି ଦିଆଗଲା ସୁଭାଷ ଚନ୍ଦ୍ର ବୋଷକୁ। ଯଦୁମଣି ମହାପାତ୍ର, ଯଦୁମଣି ମହାପାତ୍ରଙ୍କୁ କେଉଁ ଉପାଧି ଦିଆଯାଇଛି ନା ଉତ୍କଳର ଘଣ୍ଟର ଉପାଧି ଯଦୁମଣି ମହାପାତ୍ରଙ୍କୁ ଦିଆଯାଇଛି। ଅଶ୍ୱିନୀ କୁମାର ଘୋଷ, ତାଙ୍କୁ କେଉଁ ଉପାଧି ଦିଆଯାଇଛି ନା ମଞ୍ଚଶ୍ରୀ ଉପାଧି ଦିଆଯାଇଛି। ଅଶ୍ୱିନୀ କୁମାର ଘୋଷକୁ ମଞ୍ଚଶ୍ରୀ ଉପାଧି ଦିଆଯାଇଛି। ଆକୁ ତେମେ ଘୋଷିବ ନିଜ ଖାତାରେ, ମୁଁ ଯେ ପଢ଼ଉଛି ତେମେ ତାକୁ ନିଜ ଖାତାରେ କପି କପି ଖାତାରେ ତେମେ ତାକୁ ନୋଟ୍ କରିନେବ। କରିନେଲା ପରେ ତେମେ ପଛରେ ତାକୁ ଘୋଷି ଦେବ। ଘୋଷି ଦେଲେ ତେମେ ପରୀକ୍ଷାରେ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଭଲ ମାର୍କ ରଖିପାରିବ। ତାପରେ ଆମକୁ ଯିବା, ଆଗକୁ ଯିବା। ମଧୁସୂଦନ ଦାସ, ମଧୁସୂଦନ ଦାସକୁ କେଉଁ ଉପାଧି ଦିଆଯାଇଛି ନା ଉତ୍କଳର ଗୌରବର ଉପାଧି ଦିଆଯାଇଛି ମଧୁସୂଦନ ଦାସକୁ, ଉତ୍କଳର ଗୌରବର ଉପାଧି ଦିଆଯାଇଛି। ତାପରେ ଦେଖିବା ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ସବୁଠୁ ବଡ଼ ବଡ଼ ଇମ୍ପୋର୍ଟ, ମାନେ ସବୁଠୁ ଭଲ, ମାନେ ବହୁତ ଭଲ କୋଶ୍ଚିନ୍ ହେଲା ଏଇ ଗୋଟିକ ଯେ ଗୌରୀଶଙ୍କର ରାୟଙ୍କୁ କେଉଁ ଉପାଧି ଦିଆଯାଇଛି? କବି କର୍ମବୀର ଉପାଧି ଦିଆଯାଇଛି। କବିବୀର କହିସାରିଲି, ସେ ଟିକେ ବାଇ ମିଷ୍ଟେକ୍ ହେଇଗଲା। କର୍ମବୀର, କର୍ମବୀରର ଉପାଧି କାହାକୁ ଦିଆଯାଇଛି ନା ଗୌରୀଶଙ୍କର ରାୟଙ୍କୁ ଦିଆଯାଇଛି। ତାପରେ କୋଶ୍ଚିନ୍ ଆଲୋଚନା କରିବା, କୋଶ୍ଚିନ୍ ନୁହଁ ତ କବିଙ୍କ ଉପରେ ଆଲୋଚନା କରିବା। ଶ୍ୟାମସୁନ୍ଦର ଦାସ, ଶ୍ୟାମସୁନ୍ଦର ଦାସକୁ କେଉଁ ଉପାଧି ଦିଆଯାଇଛି ନା କିଶୋର କଳି, କିଶୋର କିଶୋର କଳିର ଉପାଧି ଦିଆଯାଇଛି। କାଳୀଚରଣ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକକୁ କେଉଁ ଉପାଧି ଦିଆଯାଇଛି ନା କବିଚନ୍ଦ୍ରର ଉପାଧି ଦିଆଯାଇଛି କାଳୀଚରଣ ପଟ୍ଟନାୟକଙ୍କୁ। ତାପରେ ଆମେ ଦେଖିବା ଯେ ଗଙ୍ଗାଧର ମେହେର, ଗଙ୍ଗାଧର ମେହେରଙ୍କୁ କେଉଁ ଉପାଧି ଦିଆଯାଇଛି ବା ପ୍ରଦାନ କରାଯାଇଛି? ପ୍ରକୃତ କବିର ଉପାଧି ପ୍ରଦାନ କରାଯାଇଛି ଗଙ୍ଗାଧର ମେହେରଙ୍କୁ। ତାପରେ କୋଶ୍ଚିନ୍ କ'ଣ? କୁନ୍ତଳା କୁମାରୀ ସାବତ, ତାଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ନାରୀ କବି, ନାରୀ କବିର ଉପାଧି କାହାକୁ ପ୍ରଦାନ କରାଯାଇଛି ନା କୁନ୍ତଳା କୁମାରୀ ସାବତଙ୍କୁ ନାରୀ କବିର ଉପାଧି ପ୍ରଦାନ କରାଯାଇଛି। ବୁଝିହେଲା? ତାପରେ ଆମେ ଆଗକୁ ବଢ଼ିବା। ଚିନ୍ତାମଣି ରାୟ, ଚିନ୍ତାମଣି ରାୟ ଆମେ କାହା କେଉଁ ଉପାଧି ଦିଆଯାଇଛି ନା କବି ଶେଖରର ଉପାଧି ଚିନ୍ତାମଣି ରାୟଙ୍କୁ ଦିଆଯାଇଛି। ତାପରେ ଆମର ତାପରେ କୋଶ୍ଚିନ୍ କ'ଣ ଅଛି? ମାୟାଧର ମାନସିଂ, ମାୟାଧର ମାନସିଂଙ୍କୁ କେଉଁ ଉପାଧି ନା ପ୍ରେମିକ କବିର ଉପାଧି ମାୟାଧର ମାନସିଂଙ୍କୁ ପ୍ରଦାନ କରାଯାଇଛି। ରଘୁନାଥ ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଗାୟକ ଶିରୋମଣିର ଉପାଧି ରଘୁନାଥ ପାଣିଗ୍ରାହୀଙ୍କୁ ପ୍ରଦାନ କରାଯାଇଛି। ଗାୟକ ଶିରୋମଣିର ଉପାଧି ମନେ ରଖିଥାଅ ଏଇଟା। ତାପରେ ଆମେ ଦେଖିବା ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକକୁ ଭୀମପୁତ୍ରର ଉପାଧି ପ୍ରଦାନ କରାଯାଇଛି। କାହାକୁ ନା ବିଜୁ ପଟ୍ଟନାୟକଙ୍କୁ ଭୀମପୁତ୍ରର ଉପାଧି ପ୍ରଦାନ କରାଯାଇଛି। ହରିନାଥଙ୍କୁ ଗାୟକ କବିର ଉପାଧି ପ୍ରଦାନ କରାଯାଇଛି। ରଘୁନାଥ ପଣ୍ଡାଙ୍କୁ ନାଟ୍ୟ ଆଚାର୍ଯ୍ୟର ଉପାଧି ପ୍ରଦାନ କରାଯାଇଛି। ଏଇଭଳି ବିଭିନ୍ନ କବିମାନଙ୍କୁ ଉପାଧି ପ୍ରଦାନ କରାଯାଇଛି। ଆଉ ମଧ୍ୟ ଅଛି, ମୁଁ ଟିକେ ଆଲୋଚନା କରିଦେଉଛି। କୁନ୍ତଳା କୁମାରୀ ସାବତ, ଆଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା ଉତ୍କଳ ଭାରତୀର ଉପାଧି କୁନ୍ତଳା କୁମାରୀ ସାବତଙ୍କୁ ପ୍ରଦାନ କରାଯାଇଛି। ଜଗନ୍ନାଥ ବେହେରା, ଜଗନ୍ନାଥ ବେହେରାଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା ଗାୟକ ଭାସ୍କରର ଉପାଧି ଜଗନ୍ନାଥ ବେହେରାଙ୍କୁ ପ୍ରଦାନ କରାଯାଇଛି। ତାପରେ ଦେଖିବା ବଳଦେବ ରଥ, ବଳଦେବ ରଥକୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା କବି ସୂର୍ଯ୍ୟ ବଳଦେବ ରଥ, ଶୁଣିଥିବ ସେ କବି ସୂର୍ଯ୍ୟ ଉପାଧି ବଳଦେବ ରଥଙ୍କୁ ପ୍ରଦାନ କରାଯାଇଛି। କୃଷ୍ଣପ୍ରସାଦ ବସୁ, କୃଷ୍ଣ ପ୍ରସାଦ ବସୁ ତାଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା କବି ମଞ୍ଜୁଳ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ତାଙ୍କୁ ତାହେଲେ କେଉଁ ଉପାଧି ପ୍ରଦାନ କରାଗଲା ନା କବି ମଞ୍ଜୁଳର ଉପାଧି ପ୍ରଦାନ କରାଯାଇଛି। ତାପରେ ଆମେ ଦେଖିବା ବାଳକୃଷ୍ଣ ଦାସ, ତାଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା ଗାୟକ ସାଧକର ଉପାଧି ପ୍ରଦାନ କରାଯାଇଛି ବାଳକୃଷ୍ଣ ଦାସକୁ। ତାପରେ କ୍ୱେଶ୍ଚିନ୍ ଆଲୋଚନା କରିବା ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କୁ ତାହେଲେ କେଉଁ ଉପାଧି ନା କାନ୍ତ କବିର ଉପାଧି ପ୍ରଦାନ କରାଯାଇଛି। କାହ୍ନୁଚରଣ ପ୍ରତିଶର୍ମା ତାଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା ଗାୟକ ରତ୍ନର ଉପାଧି ପ୍ରଦାନ କରାଯାଇଛି। ଗାୟକ ରତ୍ନର ଉପାଧି କାହାକୁ ପ୍ରଦାନ କରାଯାଇଛି ନା କାହ୍ନୁଚରଣଙ୍କୁ। ସାରଳା ଦାସ ତାଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା ଆଦି କବିର ଉପାଧି। ସାରଳା ଦାସଙ୍କୁ ଆଦି କବିର ଉପାଧି ପ୍ରଦାନ କରାଯାଇଛି। କାହିଁକି ନା ଉତ୍କଳର କବି ବା ଆଦି କବିର ଉପାଧି କାହାକୁ ପ୍ରଦାନ କରାଯାଇଛି କ୍ୱେଶ୍ଚିନ୍ ଆସିବ, ତାହେଲେ ସାରଳା ଦାସଙ୍କୁ ପ୍ରଦାନ କରାଯାଇଛି ବୋଲି ଉତ୍ତର ହେବ। ଗୋପବନ୍ଧୁ ଦାସ ତାଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା ଉତ୍କଳର ମଣି, ଉତ୍କଳର ମଣି ଗୋପବନ୍ଧୁ ଦାସ। ତାହେଲେ କାହାକୁ ଉତ୍କଳର ମଣି ଉପାଧି ପ୍ରଦାନ କରାଯାଇଛି ନା ଗୋପବନ୍ଧୁ ଦାସକୁ। ବୀରକିଶୋର ଦାସ ତାଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଜାତୀୟ କବି ଭାବରେ ବୀରକିଶୋର ଦାସଙ୍କୁ ସୁପରିଚିତ ଅଟନ୍ତି ବା ଏହି ଉପାଧି ତାଙ୍କୁ ପ୍ରଦାନ କରାଯାଇଛି। ତାପରେ ଦେଖିବା ଯେ ପଦ୍ମଚରଣ ପଟ୍ଟନାୟକ, ପଦ୍ମଚରଣ ପଟ୍ଟନାୟକଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା ଉତ୍କଳର ଭୀମର ଉପାଧି ପ୍ରଦାନ କରାଯାଇଛି ପଦ୍ମଚରଣ ପଟ୍ଟନାୟକଙ୍କୁ। ଅଭିମନ୍ୟୁ ସାମନ୍ତ ସଂହାର, ଅଭିମନ୍ୟୁ ସାମନ୍ତ ସଂହାରଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି ନା ବିଗ୍ଧ କବିର ଉପାଧି ଅଭିମନ୍ୟୁ ସାମନ୍ତ ସଂହାରକୁ ପ୍ରଦାନ କରାଯାଇଛି। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା ନାଟ୍ୟ ଭାରତୀ, ନାଟ୍ୟ ଭାରତୀ ଉପାଧି କାହାକୁ ପ୍ରଦାନ କରାଯାଇଛି? ଅଶ୍ୱିନୀ କୁମାର ଘୋଷକୁ ନାଟ୍ୟ ଭାରତର ଉପାଧି ପ୍ରଦାନ କରାଯାଇଛି। ବୁଝିହେଲା? ଆଜି ଆମର ଏତିକି କବିମାନଙ୍କ ବିଷୟରେ ଆଲୋଚନା କଲେ। ମୁଁ ଯେତେବେଳେ ପାର୍ଟ 2 ଭିଡ଼ିଓ ଆଣିବି ସେଥିରେ ଆମର ଆଉ କିଛି କବିମାନଙ୍କ ବିଷୟରେ ଆଲୋଚନା କରିବା, କାହିଁକି ତାଙ୍କୁ ଏ ଉପାଧି ତାଙ୍କୁ ପ୍ରଦାନ କରାଯାଇଛି ସେଇଟା ମଧ୍ୟ ଆଲୋଚନା କରିବା। ଧନ୍ୟବାଦ। ମୋ କ୍ଲାସ୍ଟା ଏତିକି, ପାର୍ଟ 2 ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ।